ଆମର ଜାତକର ଯେଉଁ 12ଟା ଘର ଅଛି, ସବୁ ଘର ହେଉଛି ଏକ ଏକ ମେସେଜ ଦେଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ସବୁ ଘର ହିଁ ଇମ୍ପୋର୍ଟାଣ୍ଟ। ସବୁ ଆମ ଲାଇଫରେ ସବୁ ତ ଆମକୁ ଆମ ଲାଇଫ ସାରା ଯାହା ହେଉଛି ସବୁ ଏଇ ଘରରେ ତାର ଇନଫର୍ମେସନ୍ ଅଛି। ଲାଇଫର ଷ୍ଟାବିଲିଟି କେମିତି ମିଳିବ, ଖୁସି ମିଳିବ, ଲାଇଫର ଗୋଟେ ଉଦ୍ଦେଶ୍ୟ କ'ଣ, ଲାଇଫରେ କିଛି ମେସେଜ ଦେବାକୁ ଅଛି ସୋସାଇଟିକୁ, ବା ନିଜକୁ ମେସେଜ କିଛି ଦେବାକୁ ଅଛି, ନିଜ ଆତ୍ମାକୁ, ନିଜ ସୋଲକୁ ଗ୍ରୋଥ କରିବାକୁ, ଆତ୍ମାକୁ ଗ୍ରୋଥ କରିବାକୁ ଅଛି। କେମିତି କରିବେ, ଆତ୍ମା କେଉଁଥିରେ ଖୁସି ହେବ, କେଉଁ ଉଦ୍ଦେଶ୍ୟରେ ମୁଁ ଜନ୍ମ ହୋଇଛି, ଏତେ ସବୁର ଆନ୍ସର ଆପଣଙ୍କୁ ସିଂହ ଘରୁ ମିଳିଯିବ। ଆପଣଙ୍କର ଜାତକରେ ସିଂହ ଘର ହେଉଛି, ଏଇ ଘରରେ ଏଇଟା ହେଉଛି ଫିକ୍ସ ସାଇନ୍ ଅଛି। ତେଣୁ ଏଇ ଏଇ ଘର ସହିତରୁ ଆପଣଙ୍କୁ ଲାଇଫର ମିଳିବ। ଆତ୍ମାର କ'ଣ ଉଦ୍ଦେଶ୍ୟ ନେଇକି ସେ ଏଇ ଶରୀର ନେଇଛି, ଏଇ ଲାଇଫରେ ଜନ୍ମ ହୋଇଛି, କ'ଣ ମେନ୍ ତା'ର ଅଛି କାମ, କ'ଣ ପ୍ରୋଗ୍ରାମିଂ ଅଛି ତା ପାଇଁକି ମିଳିଛି, ସେ କ'ଣ କରିପାରିବ। ଯଦି ରଙ୍ଗ କାମ କରୁଛନ୍ତି, ଆତ୍ମା ଜାଣିଦେଇଛି ଇଏ ଏବେ କି ରଙ୍ଗରେ ଇଏ ଆର ମନକୁ ନେଇକି କାମ କରୁଛି, ଇଏ ଯେତେବେଳେ ବୁଝିବ, ସଦ୍ବୁଦ୍ଧି ହେବ, ରାଇଟ୍ ଟ୍ରାକ୍କୁ ଆସିଲେ ମୋର ଗ୍ରୋଥ ହେବ ବା ଆତ୍ମାକୁ ଖୁସି ମିଳିବ। ସେଥିପାଇଁ କି ଆପଣ ଯେତେବେଳେ ଯେଉଁ କାମ କରୁଥାନ୍ତି, ଯଦି ତ ଭଲ ମନ୍ଦ ଜାଣିପାରୁନାହାନ୍ତି, ଯଦି ମନ୍ଦ କାମ କରୁଛନ୍ତି କିନ୍ତୁ ଏନ୍ଜୟ କରୁଛନ୍ତି, ବଢ଼ିଆ କାମ କରୁଛି ମୁଁ, ସେତେବେଳେ ତ ଜାଣିପାରିବେନି ନା, ଯେଉଁଟା ଖରାପ କାମ କରୁଛନ୍ତି ତାହେଲେ ଆତ୍ମାକୁ ବାଧେ, କଷ୍ଟ ହୁଏ, ବାହାରି ପାରନ୍ତି ନାହିଁ। ଗୋଟେ କାମ କରୁଛନ୍ତି, ପଇସା ମିଳୁଛି, ସବୁ ହେଉଛି, ସବୁ କରୁଛନ୍ତି, ନହେଲେ ଫ୍ରେଣ୍ଡ ସହିତ ରହିଛନ୍ତି, ଗୋଟେ ଟକ୍ସିକ୍ ରିଲେସନ୍ରେ ବି ରହିଛନ୍ତି, ଏସବୁକୁ ଏନ୍ଜୟ କରୁଛନ୍ତି କିଛି, କିନ୍ତୁ ଏସବୁ କଲେ ବି ସୁଦ୍ଧା ଆପଣଙ୍କୁ ଖୁସି ଲାଗୁନି, କାରଣ ଆପଣ ଠିକ୍ ଟ୍ରାକ୍ରେ ନାହାନ୍ତି, ଭୁଲ କାମରେ ଅଛନ୍ତି। ଯେମିତି ଫାଷ୍ଟଫୁଡ଼୍ ଯେତେବେଳେ ଖାଉଥାଉ, ରାସ୍ତା କଡ଼ର ଫାଷ୍ଟଫୁଡ଼୍ ବଢ଼ିଆ ଲାଗେ, ଏକଦମ୍ ଟେଷ୍ଟ, ହେଲ୍ଥ ପାଇଁ କି ଖରାପ, ଖାଇଦେଉ, ତାପରେ ପଛରେ ରିଗ୍ରେଟ୍ କରୁଛେ, ଆରେ କାହିଁ ଖାଇଲି, ପରେ ଖାଇଥିଲେ ହେଇଥାନ୍ତା, କେବେ କେବେ ଖାଇବା କଥା, ନହେଲେ ବନେଇକି ଖାଆନ୍ତୁ, ମୁଁ କାହିଁକି ବାହାର ଖାଇଲି ଆପଣ, କିନ୍ତୁ ଖାଇଲା ବେଳେ ତ ପୁରା ଏକଦମ୍ ଚାର୍ଜ ହୋଇଯାଇଥାନ୍ତି, ଖୁସିରେ ଖାଇ ନିଅନ୍ତି। ସେମିତି ଏଇଟା ଛୋଟ ଜିନିଷ, ସେମିତି ଆପଣ ଯାହା ଲାଇଫରେ ଡେ ଟୁ ଡେ ଲାଇଫରେ ଡେଲି କରୁଛନ୍ତି, ବର୍ଷ ବର୍ଷ ଲାଇଫର କେତେ ପ୍ରିନ୍ସିପାଲ ଇୟର୍ ସବୁ ଦେଇଛନ୍ତି, ବହୁତ ଦିନ ସବୁ ପୁଞ୍ଜି, ଆପଣଙ୍କ ସମୟର ପୁଞ୍ଜି ସବୁ ଲଗେଇଛନ୍ତି ଯେଉଁ କାମରେ, ସେ କାମରୁ ଆପଣ ଶାନ୍ତି ଖୁସି ପାଉନାହାନ୍ତି। ତା ମାନେ କ'ଣ, ତା ମାନେ ହେଉଛି ଆପଣଙ୍କର ଲାଇଫର ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁଟା କରିବାକୁ ଅଛି, ସେଇ ଦିଗରେ ନାହାନ୍ତି, କରୁନାହାନ୍ତି। ଆପଣଙ୍କୁ ପୁଣି ଆଉ ବହୁତ ଦିନ, ବହୁତ ଲାଇଫ, ବହୁତ ଦିନ ଲାଗିବ। ଯେତେବେଳେ ଆତ୍ମାକୁ ଖୁସି ହେଉଛି, ସେଇ ସେମିତିଆ କେମିତି ଜାଣିବେ କେଉଁଟା କଲେ ଏକ୍ଜାକ୍ଟ ଆତ୍ମା ଖୁସି ହେବ, ଆତ୍ମାର ଗ୍ରୋଥ ହେବ, ସେଇଟା ଜାଣିବା ପାଇଁକି ଆପଣ ଚେକ୍ କରନ୍ତୁ ଆପଣଙ୍କ ଜାତକର ସିଂହ ରାଶି ଘର। ସିଂହ ଘରର ଯେଉଁ ଅଛି ଏନର୍ଜି, ଯେଉଁ ମେସେଜ୍ ଦେଉଛି, ସେଇଥିରୁ ଆପଣ ଜାଣିପାରିବେ। ରବି ଆପଣଙ୍କର କେଉଁ ଘରେ ଅଛନ୍ତି, ସେଇଟା ହେଉଛି ଆପଣଙ୍କର ବାହନ ବା ଗାଡ଼ି, ସେଇଥିରେ ଯିବେ, କିଏ ଯିବ ଆପଣଙ୍କର ରବି ଘର ବା ସିଂହ ଘର, ଏଠୁ ସେଇଠିକୁ ସେଇ ଘରର କ'ଣ ମେସେଜ, 3 ନମ୍ବର କି 4 ନମ୍ବର କି 5 ନମ୍ବର ହେଉଛି, ସେଇ ନମ୍ବର ଅନୁସାରେ ସେ ଘର ଗୋଟେ ମେସେଜ୍ ଅଛି, ସେ ବା ସେ ମେସେଜ୍ ହେଉଛି, ଆଉ ସେ ମେସେଜ୍ ପାଇଲେ ଆପଣ ସେ ଘର ଓପନ୍ କରିପାରିବେ, ଚାବି ଖୋଲିପାରିବେ, ସେ ଘରକୁ ଗଲେ ଆପଣଙ୍କୁ ମିଳିଯିବ, ଆପଣଙ୍କର ଲାଇଫର ଉଦ୍ଦେଶ୍ୟର ନଲେଜ୍ ମିଳିଯିବ। ଯଦି କାମ କରିବା ପାଇଁକି କିଛି ଇଚ୍ଛା ହେଉନି, କ'ଣ କରିବେ ଆପଣ, ତମ୍ବାର କଡ଼ିଆ ହନୁମାନ ଭଗବାନଙ୍କ ଦକ୍ଷିଣ ପାଦରେ ଶୁକ୍ଳପକ୍ଷ ମଙ୍ଗଳବାର ବଢ଼ିଆ କରି ପୂଜା କରିବେ, ସେ କଡ଼ିଆକୁ ଧରିକି ଓଂ ହଂ ହନୁମନ୍ତେ ନମଃ 108 ଥର ଜପ କରିବେ। ସେ କଡ଼ିଆକୁ ପୁଅମାନେ ଡାଣ ହାତରେ, ଝିଅମାନେ ବାମ ହାତରେ ଧାରଣ କରିବେ। ରେଗୁଲାର ତମ୍ବା ପାତ୍ରରେ ପାଣି ପିଇବେ, ଏକ ରେଡ୍ କଲର୍ କାଚ ବଟଲରେ ପାଣି ରଖିଦେଇକି ସୂର୍ଯ୍ୟ କିରଣରେ ରଖିଦେବେ, ପୁରା ଗରମ ହୋଇସାରିଲା ପରେ ସେ ପାଣିକୁ ଟିକେ କପ୍ରେ ଆଣିକି ଗରମ ଗରମ ପିଇବେ, ପୁଣି ଆପଣଙ୍କୁ ଉତ୍ସାହ ମିଳିବ, କାମ ଠିକ୍ଠାକ୍ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।